ଆଜି ଧାରଣା ଏଥିପାଇଁ ଦେଇଛୁ କି ଆମେ ମାନେ 5-6 ମାସ ହେଲାଣି ନା ସାଲାରୀର ମାନେ ସମସ୍ୟା ଦୂର ହେଉଛି, ଟୋଟାଲି ସାଲାରୀ ଆମେ ପାଇନୁ 5-6 ମାସ ହେଲାଣି। ତା ସହିତ ଆମର ଯେତିକି ସିନିୟର ଦିଦିମାନେ ଥିଲେ ଧୀରେ ଧୀରେ ସେମାନେ ସବୁ ରିଟାୟାର୍ଡ କରିଗଲେଣି, ୱାର୍କଲୋଡ଼ ବଢ଼ି ବଢ଼ି ଚାଲିଛି। ତା ସହିତ ଷ୍ଟାଫ୍ ଟୋଟାଲି ହିଁ ନାହାନ୍ତି, ଯେଉଁ ଜାଗାରେ 25 ଜଣ ଷ୍ଟାଫ୍ ନର୍ସ କାମ କରିବା କଥା ଆମେ 15-20 ଜଣ ମ୍ୟାନେଜ୍ କରୁଛୁ। ଏମିତିକି ପେଡିଆଟ୍ରିକ୍ ମେଡିସିନ୍ ୱାର୍ଡ଼ରେ ଆମେ ଜଣେ ଦିଦି ଦୁଇଟା ୱାର୍ଡ ବି ମ୍ୟାନେଜ୍ କରୁଛୁ। ବହୁତ ଅସୁବିଧା ହେଉଛି, ବହୁତ ପବ୍ଲିକ ଗଣ୍ଡଗୋଳ ମଧ୍ୟ ହେଉଛି, ଆମକୁ ବହୁତ କଥା ଶୁଣିବାକୁ ପଡ଼ୁଛି। ଆଉ ନାଇଟ୍ ଡ୍ୟୁଟି ତ 13-14 ଯାଏ ବି ନାଇଟ୍ କରୁଛୁ ଆମେ। 1 ତାରିଖରୁ ଆରମ୍ଭ କରି ଯଦି 15 ତାରିଖ ଯାଏ ନାଇଟ୍ ଡ୍ୟୁଟି କରିବୁ ତାହେଲେ ଆମ ସ୍ୱାସ୍ଥ୍ୟ ଅବସ୍ଥା କେମିତି ହେବ? ସେଥିପାଇଁ ଆମେ ରିକ୍ୱେଷ୍ଟ କରିବା ପାଇଁ ଏଇ ଧାରଣାରେ ବସିଛୁ। କରିନୁ, ଆମର ସେ ବିଶ୍ୱାସ ଅଛି ସେମାନେ ଆମ ସମସ୍ୟାର ସମାଧାନ କରିବେ କି ଉପଯୁକ୍ତ ପଦକ୍ଷେପ ନେବେ ବୋଲିକି। ତଥାପି ଯଦି ନ କରନ୍ତି ତାହେଲେ ଆମେ ବାଧ୍ୟ ହେଇକି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, କାହିଁକି ନା ଆମେ 13-15 ରାତି ଡ୍ୟୁଟି କରିବା ପରେ ଛୁଟି ଦରକାର ହେଲେ ବି ଏମର୍ଜେନ୍ସିରେ ବି ଆମେ ଛୁଟି ମ୍ୟାନେଜ୍ କରିପାରୁନୁ। ଜଣେ ଜଣେ ଦିଦି ଯଦି ଆମ ଭିତରେ ଆମେ କମ୍ପ୍ରମାଇଜ୍ କରିକି 24 ଘଣ୍ଟା ଡ୍ୟୁଟି କରିଛୁ ଏଠି, ତେଣୁ ଯଦି ଏମିତି ଆମ ମାନେ ସମସ୍ୟାର ସମାଧାନ ନ କରିନି ଆମେ ବାଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।